আজিকার শিশু ভাই মানুষ স্বাগত অভিনন্দন জানাচ্ছি অভিভাবক মধ্যে অভিনন্দন জানাচ্ছি আজ আমি তৃতীয় শ্রেণীর ভাই ভীমানক গণিতর তরল পদার্থ মাপ বিষয় পাঠ পড়া তাকে মধ্য ভারত মাপ কুয়াযায় আমি পিলা মানে মাপ কলা বিষয়ে জাঁচান তরল পদার্থ লিটর এবং মিলিটর এককরে মপা যায় পিলা মানে মাপ কলা মধ্য দোকানে দেখিথিবে সে মাপ কলা বিভিন্ন প্রকার জিনিস মপা যায় ক্ষীর তেল তাকে মাপ কলা মাধ্যমে মপা যায় আজ আমি পাঠ পড়া এক লিটর গ্যাস মিলিটর এক লিটর হচ্ছে হাজার মিলিটর অধা লিটর গ্যাস মিলিটর অধা লিটর হচ্ছে এক লিটর হাজার হাজার অধা হচ্ছে পাঁচশ মিলি চারি লিটর শেষ মানে হচ্ছে চারি হাজার মিলি এক লিটর যেটা হাজার হচ্ছে চারি লিটর চারি হাজার মিলি এটি দুই নম্বর হচ্ছে পাঁচ লিটর দুইশ পচাশ মিলি গ্যাস মিলি এ পাঁচ লিটর পাঁচ হাজার এ দুইশ পচাশ মিশিকি পাঁচ হাজার দুইশ পচাশ মিলি তাপরে তিনি লিটর তিনশ পচাশ মিলি শেষ মান গ্যাস মিলি তাহলে তিন হাজার তিনশ পচাশ মিলি এটি যাই দুই লিটর দুই মিলি শেষ মান গ্যাস মিলি এটি মধ্য দেই দেই তাহলে দুই লিটর দুই মিলি তাহলে দুই লিটর হলে দুই হাজার এ দুই মিশিকি দুই হাজার দুই মিলি তাপরে এক লিটর পঁয়তাল্লিশ মিলি তাহলে এক লিটর হল হাজার ইয়ে পঁয়তাল্লিশ মিশিকি এক হাজার পঁয়তাল্লিশ মিলি পিলামানে তরতরিয়া ଶହେ ପଇଁଚାଳିଶ ମିଲି ଲେଖି ଦିଅନ୍ତି କିନ୍ତୁ ସେଟା ରାଉଣ୍ଡ ବସିକି ସବୁ ଲକ୍ଷ୍ୟ କରିବ ଏକ ଲିଟର ହଜାର ମିଲି ହଜାର ଇଏ ପଇଁଚାଳିଶ ମିଶିକି ଏକ ହଜାର ପଇଁଚାଳିଶ ମିଲି ହବ ତାପରେ ନମ୍ବର ତିନି ଦେଇଛି ଲିଟରକୁ ମିଲିଟର ପ୍ରକାଶ କରିବାକୁ ହେଲେ ଲିଟର ସଂଖ୍ୟାରେ ହଜାରେ କରିବାକୁ ହେବ ପିଲାମାନେ ଯେତେବେଳେ ଧର ଲିଟର ସଂଖ୍ୟା ଦେଇ କେତେ ମିଲି ପଚାରିବ ତାହେଲେ ଆମେ ସଙ୍ଗେ ସଙ୍ଗେ ହଜାରେ ଗୁଣି ଦେବା ଯେଉଁ ସଂଖ୍ୟା ଦେଇଛି ହଜାରେ ଗୁଣିନେ ସେ ସଂଖ୍ୟା ଡାହାଣ ପଡ଼େ ତିନିଟି ଶୂନ ରହିବ ସେତିକି ମିଲି ଲିଟର ହେଇଯିବ ନମ୍ବର ଚାରି ତରଳ ପଦାର୍ଥକୁ ମାପିବା ପାଇଁ ଗ୍ୟାସ ଏକକ ବ୍ୟବହାର କରାଯାଏ ମୁଁ ତୁମକୁ ଆଗରୁ କହିଛି ତରଳ ପଦାର୍ଥ ମାପିବା ପାଇଁ ଲିଟର ବା ମିଲିଟର ଏକକ ବ୍ୟବହାର କରାଯାଏ ଆମେ ଯଦି ଅଳ୍ପ ଜିନିଷ ବା କମ୍ ଜିନିଷ କିଣିବା ମିଲିଟର ପଡ଼ାରେ ଆମେ ମାପିକି ଆଣିବା ଯଦି ବେଶୀ ପୁରା ଜିନିଷ ଆମେ ମାପିବା ତାହେଲେ ଏକ ଲିଟର ଦୁଇ ଲିଟରିଆ ପାଞ୍ଚ ଲିଟରିଆ ଦଶ ଲିଟର କଳା ମଧ୍ୟ ଅଛି ବଡ଼ ବଡ଼ ଲିଟର ଏକକରେ ଆମେ ମାପିକି ଆଣୁଛୁ ତାହେଲେ ତରଳ ପଦାର୍ଥ ମାପିବା ପାଇଁ ଲିଟର ବା ମିଲି ଲିଟର ଏକ ବ୍ୟବହାର କରାଯାଏ ଦୁଇ ଲିଟର ଗ୍ୟାସ ଆଉ ମିଲି ଲିଟର ଯେ ସେଭଳି ଦେଇଛି ତାହେଲେ ଦୁଇ ଲିଟର ହଜାର ଟଙ୍କା ଦୁଇ ହଜାର ହେଇଯିବ ସେଥିପାଇଁ ଦୁଇ ହଜାର ମିଲି ଲିଟର ହେଇଛି ନମ୍ବର କ ଦେଇଛି ପାଞ୍ଚ ଲିଟର ଦୁଇଶହ ପଚାଶ ମିଲି ଗ୍ୟାସ ମିଲି ସେଭଳି ପାଞ୍ଚ ଲିଟର ପାଞ୍ଚ ହଜାର ଏ ଦୁଇଶହ ପଚାଶ ମିଶିକି ପାଞ୍ଚ ହଜାର ଦୁଇଶହ ପଚାଶ ମିଲି ନମ୍ବର ଘ ଆଠ ଲିଟର ଚାଳିଶ ମିଲି ସେମାନେ ଡ୍ୟାସ୍ ମିଲି ତାହେଲେ ଆଠ ହଜାର ଚାଳିଶ ମିଲି ତାହେଲେ ଆଠ ଲିଟର ହେଲେ ଆଠ ହଜାର ଏ ଚାଳିଶ ମିଶିକି ଆଠ ହଜାର ଚାଳିଶ ମିଲି ତାପୂର୍ବ ନମ୍ବର ଦେଇଛି ଦୁଇ ଲିଟର ଦୁଇ ମିଲି ତାହେଲେ ଦୁଇ ହଜାର ଦୁଇ ମିଲି ନମ୍ବର ଛଅ ଦେଇଛି ହଜାର ମିଲି ସେମାନେ ଡ୍ୟାସ୍ ଲିଟର ତାହେଲେ ହଜାର ମିଲି ଯେ ସେମାନେ କେତେ ଲିଟର ହେବ ଏକ ଲିଟର ହେବ ଉଲ୍ଟେଇକି ପଚାରି ଆମେ ଲିଟରକୁ ଯେତେବେଳେ ମିଲିଟର କରିବା ହଜାର ଗୁଣ ଯଦି ଯେତେବେଳେ ମିଲିଟର ଲିଟର କରିବା ହଜାର ଭାଗ କରିବା ତାହେଲେ ଯେତେବେଳେ ଭାଗ କରିବା ଡାଣପଟ ତିନି ସମୟ ଉଠିଯିବ ଏତିକି ମନେ ରଖିଲେ ପିଲା ସଙ୍ଗେ ସଙ୍ଗେ କରିପାରିବେ ତାପରେ ନମ୍ବର ଛଅ ତଳ ପଦାର୍ଥ ମାପ କଲାବେଳେ ଗ୍ୟାସ ବ୍ୟବହାର କରାଯାଏ ମାପ କଳା ବ୍ୟବହାର କରାଯାଏ ସେ ମାପ କଳାକୁ ବ୍ୟବହାର କରିକି ଆମେ ଜିନିଷ ମାପୁ ନମ୍ବର ଛଅ ଦେଇକି ଅଧା ଲିଟର ଚାଷ ଗ୍ୟାସ ମିଲି ତାହେଲେ ଅଧା ଲିଟର ପାଞ୍ଚଶହ ମିଲି ଆଉ ଦେଢ଼ ଲିଟର ଚାଷମାନ ଏକ ହଜାର ପାଞ୍ଚଶହ ମିଲି ତାହେଲେ ଦେଢ଼ ଲିଟର ଯିଏ ହେବ ତାହେଲେ ଏକ ହଜାର ପାଞ୍ଚଶହ ମିଲି ଆଚ୍ଛା ଦେଢ଼ ଲିଟର ଚାଷମାନ ଡ୍ୟାସ୍ ମିଲି ଡ୍ୟାସ୍ ମିଲି ତାହେଲେ ଏକ ହଜାର ପାଞ୍ଚଶହ ଯେତେବେଳେ ମିଲିଥିଲା ତାହେଲେ ଏଠି ଏକ ଲିଟର ପାଞ୍ଚଶହ ମିଲି ରହିଛି ତାହେଲେ ଏଠି ଲିଟର ଘରେ ଏକ ଲେଖିବା ମିଲିଟର ଘରେ ପାଞ୍ଚ ଲେଖିବା ତାପରେ ଅଢ଼େଇ ଲିଟର ଅଢ଼େଇ ଲିଟର ଯେତେ ଲେଖିବା ତାହେଲେ ଲିଟର ଘରେ ଦୁଇ ଲେଖିବା ଆଉ ମିଲିଟର ଘରେ ଘରେ ପାଞ୍ଚ ଲେଖିବା ତାହେଲେ ଅଢ଼େଇ ଲିଟର ଯିଏ ହେଉଛି ତାହେଲେ ଦୁଇ ଲିଟର ପାଞ୍ଚଶହ ମିଶିକି ଅଢ଼େଇ ଲିଟର ତାହେଲେ ଲିଟର ଘରେ ଦୁଇ ମିଲିଟର ଘରେ ପାଞ୍ଚଶହ ମିଲି ଲେଖିବା ଅଢ଼େଇ ଲିଟର ଗ୍ୟାସ୍ଟି ଅଧା ଲିଟର ହେଲେ ଏକ ଲିଟର ହେବ ତାହେଲେ ଏକ ଲିଟର ହେଉଛି ହଜାରେ ମିଲି ତାହେଲେ ଅଧା ଲିଟର ହେଉଛି ପାଞ୍ଚଶହ ତାହେଲେ ଦୁଇଟି ପାଞ୍ଚଶହ ମିଶିଲେ ହଜାର ହେବ ତାହେଲେ ଦୁଇଟି ପାଞ୍ଚଶହ ମିଶିଲେ ହଜାର ହେବ ଏକ ଲିଟର ତାହେଲେ ଆମେ ଗ୍ୟାସ୍ଟି ଅଧା ଲିଟର ଆମେ ବ୍ୟବହାର କରିବା ତାହେଲେ ଦୁଇଟି ଅଧା ଲିଟର ଯଦି ନେବା ତାହେଲେ ଏକ ଲିଟର ହେବ ତାପରେ ଦେଇଛି ଚାରିଶହ ପଚାଶ ମିଲି ତେଲରେ ଆଉ କେତେ ମିଲି ତେଲ ମିଶିଲେ ଏକ ଲିଟର ତାହେଲେ ଚାରିଶହ ପଚାଶ ଅଛି ଏକ ଲିଟର ହଜାରେ ହଜାର ଚାରିଶହ ପଚାଶ ଘଟିଲେ
ଆଉ ଆଜି କାଳ ସେଥିରେ ରହୁଛି ଜୟ ଜଗନ୍ନାଥ।